टुक मुसीलो टुके मुसी बापा काही की जाई ची रुसी ताकु खोजिले पाई बुनिलो सितालो आजी जोड़ुछी काहारो चितालो सितालो आजी जोड़ुछी काहारो चितालो निश्चिंत भाव में गोटे कलाकार जिते बड़े से अभिने क्यारेक्टर भितर पशि जाए फेक फेक आंसू फेक लुह बहबनी ऑटोमेटिकली ओरिजिनल लुह ही बहब तेणु अभिनेता अभिनेत्री हिसाब से गोटे कलाकार हिसाब से रियल करिया को चेष्टा करिछि एबे दर्शक मानक मन के दूर छुई सेटा दर्शक मान ही कहे बहुत जल्दी परदा ऊपर को आसपा जाऊँ उदंडी सीता उदंडी सीता कथा कहिले आमको अपराजिता मैम को सिनेमा कथा मन पड़ जाऊँगी हेले सिनेमाटी कृषि भित्तिक सिनेमा सिनेमारे पूरा माने कृषि मानको ही प्राधान्य दि जाइछि आम सहित अच्छा माने बहुत दिन पर कमबैक करुछंती देवजानी दीदी देवजानी दगरिया तो आम सहित एवं अच्छा चलतु कथा हम तक सहित उदंडी सीतार सुटिंग विषय सुटिंग सेट्रे केमती कौन थी कौन ना आपन को प्रतिदिन टीवी को स्वागत बहुत बहुत धन्यवाद बहुत बहुत धन्यवाद बहुत खुशी लगला बहुत दिन पर कमबैक करुछंती केमती थिला बहुत दिन पर एते दिन कोड गायब हो जाइतलो मु एठी अच्छी मते के मन पके नांदी मते मु जते चेष्टा करे कि डेडिकेटेडली काम करबी मते भलो भलो मूवी रे सुजोग मिलु किंतु मते सेमदी सुजोग ठीक से मिलिनी सत कथा तेनु आसीनी आपन मानक सामना रे तो जत बेले गोटे सुजोग मिलला मो भाग्य कि मुते बड़ गोटे मुभीर पार्ट हो पारि एत भल गोटे चैलेंजिंग चरित्र रे मते नवापाई आम जुब निर्देशक असीन त्रिपाठी भाविले तेणु बहुत बहुत धन्यवाद आम टीम को बहुत दिन पर तो नजर आसल किंतु सिनेमारे पूरा गाउँली चरित्र रे नजर आस दीपटे बेणी पड़ी से रिबन फिता जिते बड़े छोट बड़ कथा मन पड़ जाऊँ से जो सीन टा मुझे देखला बेलू कि पूर्व जिते बड़े सिनेमा मुझे देखी सबुथे बोल्ड गेटअप नजर आसीच कितु एथेर पूरा शाढ़ी में नजर आसीच सालवार नजर आसीच दीपटे चुट्टी बंधाई पूरा गाउँली झील केमती कौन थी निभेवाप कष्ट ना इजी थी मो चरित्री हूँ मुझे सब सादा सीधा सालवार पिंधा झीटी मत से कई चिन्ही ना से परिचय मत सब कई परिचित करना मत सब बोल्ड ही समस्ते भावती कि बोल्ड ही या पिंधेवा बोल्ड रे ही या देखेवा तेणु मत से जो कि एक्चुअली मो फिलिंगस कौन मुझे चरित्र चाहूँगी मुँ कहपरि से आज पर्यंत कई से रिस्क नहीं ना थे जदि आप बोल्ड करें आपड़ से ही कंटिन्यू आपण को मानी माइंड में आसी जाए कि हाँ ये बोल्ड ही करपर ये ता छड़ा आगे करपर तेना से ही घटना घटी मे बी मत जहाँ लगुच ठीक अच्छी टाइम समस्त गोटे टाइम थाए हाँ कहीं ना कहीं तुम जो ओरिजिनालिटी जोड़ा तुम एक्चुअली जो मन भितर जो करने चाहू थाग्यर थी केवना के सुजोग मिल पाए तेणु से आशा विश्वास मोर दृढ़ विश्वास सब थाए आ सब बड़ कथ ओडिशा फिल्म इंडस्ट्री प्रति मोर डेडिकेशन मु बहुत भल पाए ओडिशा फिल्म इंडस्ट्री को मु बाहरे भी काम करी किंतु सत्य कथा कहबी मु बाहरे जिते थर काम कर मन सब बेले ओडिशा को नहीं छटपट हुए मु जन्म होती बेंगली झील हेले भी मुझक ओडिया बोली प्राउड फिल कै मुड़िया पाठ पढ़ी ओडिया कॉलेज ओडिया स्कूल पाठ पढ़ी ओडिया लिखुची ओडिया पढ़ुची ओडिया कहूँगी ओडिशा ओडिया बोली मुझे गौरव फिल करे ओडिशा फिल्म इंडस्ट्री में मुझे गोटे अभिनेत्री होकर जन्म ने बोली मुझे केवे भावि नी तेना से जो डेडिकेशन से लॉयल्टी सब बेले मो भर अच्छे कि हुए तो किसी जन अच्छा जो मैंने के अभिनेत्री बोली भाभी ही ना हाँ तेणु तेणु अन्न मैंने भावन आप किसी करें भाविले मुझे कौन करी मो कम कराया चेस्टा कर गोटे फिल्म जदि मिलूँ भाग्य से गोटे फिल्म मुझे चेस्टा करुच्ची कि भल तेणु आगु कौन हम मुझे जानी ये फिल्म उदंडी सीता ना गोटे छोट ना नुह उदंडी सीता ना सहित तो बहुत वर्ष वर्ष तलू समस्ते जड़ित अच्छा तेणु मत जहाँ मन पड़े 1992 फिल्म टी अवतार सिंह सर जी डायरेक्टर सी करते अपराजिता महांती जी आम ओडिशा आम राज्य समस्त ओडिया फिल्म इंडस्ट्री आम एंटायर ओडिशा जी गर्व अपराजिता महांती मैम उत्तम महांती सर रायमोहन सर आज आम पाखे नहांती बहुत बड़ बड़ अभिनेता कम कर जयराम सामल सर बहुत मुझे कम करेणु मुझे भावी कि उदंडी सीता भाया एत बड़ गोटे ब्रांड्रे
ପୁଣି ଥରେ ରିମେକ୍ ହେବ ଆଉ ସେଥିରେ ମୁଁ କାମ କରିବାକୁ ସୁଯୋଗ ମୋତେ ମିଳିବ ସୁଯୋଗ। ତେଣୁ ସେଇ ଉଦଣ୍ଡି ସୀତା କିନ୍ତୁ ଗୋଟେ ନୂଆ କାହାଣୀ ରୂପରେ ଆମେ ଆସିଛୁ, ଯେଉଁ କାହାଣୀଟି ପୁରା ହେଉଛି ଆମ ଚାଷୀ ଭାଇମାନଙ୍କ ପାଇଁ। ଆମ ମୁଣ୍ଡରେ ଗାମୁଛା ଦେଖିପାରୁଥିବ, ତେଣୁ ଚାଷୀମାନଙ୍କର ଯେଉଁ ପାୱାର, ଚାଷୀମାନଙ୍କର ଯେଉଁ ଅସ୍ତ୍ର, ଚାଷୀମାନଙ୍କର ଯେଉଁ ଶସ୍ତ୍ର କ'ଣ କ'ଣ କହିବି, ସବୁକିଛି ଚାଳନଳ ସବୁକିଛି ଏ ଗାମୁଛାଟା ହେଉଛି ତାଙ୍କ ପାୱାର। ତେଣୁ ଆଜି ଆମେ ତାଙ୍କୁ ମୁଣ୍ଡରେ ଲଗେଇକି ଆମେ ଠିଆ ହୋଇକି ଆମେ ମୁଣ୍ଡରେ ତାଙ୍କୁ ନେଇକି ବସିଛୁ, ଯେଉଁଟାକି କରିବା କଥା ସମସ୍ତଙ୍କର। କିନ୍ତୁ କେଉଁଠି ନା କେଉଁଠି ସବୁବେଳେ ଲାଗେ ଚାଷୀ କଥା ଆସିଲା ମାନେ ସମସ୍ତଙ୍କ ମୁଣ୍ଡରେ ଥିବ କି ଗୋଟେ ପଛ ଗଜା ଦିଅନ୍ତି, ଆଉ ଦିଅନ୍ତି ମିଳେନି ତାଙ୍କୁ, ଯେଉଁଠିକି ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ରଖିବା କଥା। ଫିଲ୍ମରେ ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି ସେତେବେଳେ ରଜନୀ ସାର୍ଙ୍କୁ ପଚାରିଲି, ଯେଉଁ ଲେଖା ହେଇଛି କ'ଣ ସତରେ, ମାନେ ଏମିତି ହେଉଛି, ଏହା ଏହା ମାନେ ଏମିତି ହୁଏ, ଯେଉଁଟାକି ମୁଁ ଜାଣିନଥିଲି, ମୁଁ ସତ କଥା କହୁଛି। ତେଣୁ ଯେତେବେଳେ ମା ଯେତେବେଳେ ରଜନୀ ସାର୍ କହିଲେ ମାରେ ଏହା ଏହା ତୁମକୁ ଡାଇଲଗ୍ କହିବାର ଅଛି କହିପାରିବ, ତ ମୁଁ ନର୍ଭସ୍ ହେଇଥିଲି ଅବଭିଅସ୍ଲି, କାହିଁକିନା ବହୁତ ବଡ଼ ବଡ଼ ଡାଇଲଗ୍ ଥିଲା। ତେଣୁ ଚ୍ୟାଲେଞ୍ଜିଂ ରୋଲ୍, ଅବଭିଅସ୍ଲି ଏଇ କ୍ୟାରେକ୍ଟର୍ଟି ମୋ ପାଇଁ ଏତେ ସହଜ ନୁହଁ, ଚ୍ୟାଲେଞ୍ଜିଂ ଥିଲା। ବାପ ଝିଅର କାହାଣୀ, ଯେଉଁ ଉଦଣ୍ଡି ସୀତା ଆପଣ ଦେଖିଥିଲେ ସେଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଘର କାହାଣୀ ଥିଲା, ଏଇଟା ବାପ ଝିଅଙ୍କୁ ନେଇକି ହେଇଛି। ମୋ ବାପା ଯିଏ ଅଛନ୍ତି ଚୌଧୁରୀ ବିକାଶ ଦାସ, ସେ ସୁଇସାଇଡ଼୍ କରିଦେଉଛନ୍ତି, ଏବଂ ତାପରେ ସେଇ ସୀତା ସେ ଫିଲ୍ମରେ କ'ଣ କରୁଛି ତା ବାପାଙ୍କ ପାଇଁ, ସେଇ ଚାଷୀ ଭାଇମାନଙ୍କ ପାଇଁ ସେ କ'ଣ କରିପାରୁଛି, ସେଇଟା ସେ ଫିଲ୍ମରେ ଲାଷ୍ଟକୁ ବହୁତ ବଡ଼ ଟ୍ୱିଷ୍ଟ ଅଛି, ଆଉ ବହୁତ ବହୁତ ପ୍ରକାରର ଘଟଣା ଅଛି ଫିଲ୍ମ ଥ୍ରୁ ଆଉଟ୍ ପୁରା ଫିଲ୍ମରେ, ଆପଣମାନେ ଗଲେ ହିଁ ଦେଖିପାରିବେ ସିନେମା ହଲ୍ରେ। ଆଗକୁ ତ କଥା ହେବା, ଯଦି ସେଇ ସୀତାଲୋ ଆଜି ଜଳୁଛି ଚିତା ସେଇ ଗୀତରୁ, ଦୀପ ଦିଦି ତମ ମୁହଁରୁ, ମୁଁ ଜାଣିଛି ଭଲ ଗାଏ, ନାଇଁ ମନା କରିବାକୁ ବିଲକୁଲ ଚାନ୍ସ ଦେବିନି। ମୋର ଆକ୍ଚୁଆଲି ଟି ସୋରି ସାର୍ ଗାଇଥିଲେ, ମୁଁ ସେ ଗୀତ ସେତେବେଳେ ଶୁଣିଥିଲି, କିନ୍ତୁ ହ୍ୟୁମାନ ସାଗର ଭାଇ ଯେଉଁ ଗାଇଛନ୍ତି ସେ ତାଙ୍କ ଦିଲ ଖୋଲିକି ରଖିଦେଇଛନ୍ତି ଗୀତରେ, ବହୁତ ସୁନ୍ଦର ଗାଇଛନ୍ତି, ଆଉ ସେ ଗୀତ ଯିଏ ଶୁଣିଛି ତାଙ୍କ ଆଖିରେ ଲୁହ ବାହାରିବ, କାହିଁକିନା ଯିଏ ଯିଏ ନିଜ ବାପା ମାଆଙ୍କୁ ହରାଇଛନ୍ତି ସେହି ସେ କଷ୍ଟଟା ବୁଝିପାରିବେ। ତେଣୁ ମୋର ତ ମନେ ନାହିଁ, ବଟ୍ ଫିର୍ ବି ଚେଷ୍ଟା କରୁଛି। ଟୁକୁ ମୁସିଲୋ ଟୁକେଇ ମୁସି ବାପା କାହିଁକି ଯାଇଛି ରୋଷି, ତାକୁ ଖୋଜିଲେ ପାଇବୁନିଲୋ ସୀତାଲୋ ଆଜି ଜଳୁଛି କାହାର ଚିତାଲୋ, ସୀତାଲୋ ଆଜି ଜଳୁଛି କାହାର ଚିତାଲୋ। ଖୁବ ସୁନ୍ଦର, ଏତିକି ହିଁ ମୋର ଦରକାର ଥିଲା, ଏତିକିରେ ବହୁତ ହିଁ ସୁନ୍ଦର ଥିଲା। ଏଇ ଯେମିତି କହିଲି କି ପୁରା ଚୁଲବୁଲି ଚରିତ୍ର ଏଥିରେ ବି ଅଛି, ସେଇ ମାନେ ଅନ୍ଦାଜରେ କିନ୍ତୁ ଗାଉଁଲି ଝିଅ ଚରିତ୍ରରେ ନଜର ଆସିଛନ୍ତି ଆପଣ, ଶାଢ଼ୀ ପିନ୍ଧିକିରି ପୁରା ମାନେ ବିନା ମେକଅପ୍ରେ, କିନ୍ତୁ ଦୁଇପଟେ ହେୟାରଷ୍ଟାଇଲ୍ ଥିଲା, କିନ୍ତୁ ହେୟାରଷ୍ଟାଇଲ୍ ବି ସେ ଆମର ଗାଉଁଲି ଝିଅ ଟାଇପ୍ର ଥିଲା, ପୁରା ବିନା ମେକଅପ୍ରେ କେମିତି କ'ଣ ମାନେ। ମୁଁ ବିଶ୍ୱାସ କର, ମୁଁ ଚାହେଁ କି ମୋତେ ସବୁ ଫିଲ୍ମ ଏମିତି ବିନା ମେକଅପ୍ରେ ହିଁ ମିଳୁ ମୋତେ, ମୁଁ ବହୁତ, କାହିଁକିନା ମୁଁ ଆକ୍ଚୁଆଲି ଗୋଟେ ସତ କଥାକୁ ସମସ୍ତେ ଭାବୁଥିବେ କି ସି ଇଜ୍ ଭେରି ମଡ଼ର୍ଣ୍ଣ ଆଣ୍ଡ ଅଲ୍, ବଟ୍ ମୁଁ ମଡ଼ର୍ଣ୍ଣ, ମୁଁ ଠିକ୍ ଅଛି ମୁଁ ମଡ଼ର୍ଣ୍ଣ, ବଟ୍ ଅନ୍ ସେଟ୍ ଯେତେବେଳେ ମୋତେ ଗୋଟେ ଚରିତ୍ର ମିଳେ ନା, ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୋତେ ଯେତେବେଳେ ସୁଟିଂ ସେରେ ଡକା ହୁଏ ଆଉ ଇନ୍ ଦ ମୁମେଣ୍ଟ ମେକଅପ୍ ଛାଡ଼ିଦିଏ, ମୋତେ ଜମା ଇଚ୍ଛା ହୁଏନି, ମୋର ଟିକିଏ ଲେଟ୍ ହେବ ମାନେ ମୋତେ ସେଇଟା ପ୍ରୋବ୍ଲେମ୍ ହୁଏ। ମୁଁ ବହୁତ ଡେଡିକେଟେଡ଼ଲି କାମ କରିବାକୁ ଚେଷ୍ଟା କରେ, ଅନ୍ ଟାଇମ୍, ମୁଁ ବହୁତ ପଙ୍କଚୁଆଲ୍ ଝିଅ, ତ ଅନ୍ ଟାଇମ୍ ମୋତେ ପହଞ୍ଚିବାକୁ ଭଲ ଲାଗେ, ଆଉ ଯେତେବେଳେ ଡାଇରେକ୍ଟର କହିଦିଅନ୍ତୁ ତୁମର ମେକଅପ୍ ନାହିଁ ପଳେଇ ଆସ, ମୁଁ ସବୁଠୁ ଖୁସି ଥାଏ। କିନ୍ତୁ ଗୋଟିଏ ଜିନିଷ ମୋତେ ପ୍ରୋବ୍ଲେମ୍, ଲିପଷ୍ଟିକ୍, ଯେଉଁଟାକି ଟିକିଏ ମୋତେ ଲିପ୍ ବାମ୍ ହେଲେ ବି ଚଳିବ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଜାଣିଛନ୍ତି, ସୋ ସେଇଟା ଟିକିଏ ମୋତେ ଟିକିଏ କେଉଁଠି ନା କେଉଁଠି ଲକ୍ଷଣ ଲାଗିଥିଲା, ବଟ୍ ଟିକିଏ ହଁ ଚଳି, ମୁଁ କହିଲି କ୍ୟାରେକ୍ଟର ହିସାବରେ, ଆଉ ଏଥିରେ ଦୁଇଟା ଚୁଟି ଥିଲା ଯେଉଁଟାକି ମୋତେ ବହୁତ ମଜା ଲାଗିଥିଲା, ଦୁଇଟା ଚୁଟି କରିକି ରହିବାଟା, ମାନେ ଶାଢ଼ୀ ପିନ୍ଧିନଥିଲି, ସାଲୱାର୍ରେ ଥିଲା ମୋର ପୁରା ଗେଟଅପ୍ଟା, ଏବଂ ମୁଁ ସବୁବେଳେ ଭାବିଲି କି ଚାଷୀ ଝିଅ ତ କ'ଣ ହେଲା, ମୁଁ ବହୁତ ଦରିଦ୍ର କାହିଁ ପିନ୍ଧିବି, ମାନେ କାହିଁକି ଡିମାଣ୍ଡଟା ଥିଲା, ନାଇଁ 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 ଡିମାଣ୍ଡ ନୁହଁ, ଚାଷୀ ଝିଅ ହେଲେ କ'ଣ ହେଲା, ଲିପଷ୍ଟିକ୍ ପିନ୍ଧିବା, ନାଇଁ ନାଇଁ ଚାଷୀ ଝିଅ, ଚାଷୀ ଝିଅ, ଚାଷୀ ପୁଅ ଗର୍ବ କରିବା ଦରକାର, ମୁଁ ଚାଷୀର ପୁଅ, ମୁଁ ଚାଷୀର ଝିଅ, ମୁଁ ବି ସେମିତି ସଜବାଜ ହେବି, ମୁଁ ବୁଲିବି, ମୁଁ ବଢ଼ିଆ ଡ୍ରେସ୍ ପିନ୍ଧିବି, କାହିଁକି ପିନ୍ଧିବିନି। କିନ୍ତୁ ଗାଁରେ ଝିଅମାନେ ବହୁତ ଚୁଲବୁଲି ଥାଆନ୍ତି, ବହୁତ ମଜା ମସ୍ତିରେ, ତାଙ୍କର ଗେଟଅପ୍ଟା ସେଭଳିଆ ଥାଏ, ତ ବିଲକୁଲ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛି ତ ଆମ ଡିରେକ୍ଟର କି ଆମେ ଯେମିତି ତାକୁ ଯେମିତି ପ୍ରେଜେଣ୍ଟ ରିପ୍ରେଜେଣ୍ଟ ଯେମିତି କରିପାରିବୁ, ତେଣୁ ମେକଅପ୍ ଆମେ ବିଲକୁଲ ନେଇନଥିଲୁ, ର ଥିଲୁ ଆମ ଗାଁ ଗାଁ ଗହଳିରେ ଆମେ ମେକଅପ୍ ନେଇକି ବୁଲିବୁ, ଆମେ ଗୋଟେ ଗାଁ ଦାଣ୍ଡରେ ବୁଲୁଛେ ମେକଅପ୍ ନେଇକି କାହିଁକି ବୁଲିବୁ, ତ ସେଇଟା ଫେକ୍ ହେବ। ତ ଆମେ ଏଇ ଫିଲ୍ମଟାକୁ
ଆମେ ଏଇଟା ଫିଲ୍ମ ନୁହଁ, ଦିସ୍ ଇଜ୍ ଆୱାର ଅରିଜିନାଲ କଣ୍ଟେଣ୍ଟ, ର କଥା ଅଛି ଏଥିରେ। ତେଣୁ ଯେମିତି ଗୋଟେ ଜାସିର ଝିଅ ଯେମିତି ନାଚ ଗୀତ ଖେଳିକି ନେଇକି ବୁଲେ, ପାଠ ପଢ଼ିବା ବୁଲିବା ମସ୍ତି, ସେମିତି ଏଇ ଫିଲ୍ମରେ ବି ମୁଁ ହେଇଛି କରିଛି। ତାପରେ କ'ଣ ଘଟୁଛି ବାପା ଚାଲିଗଲା ପରେ, ସେଇଟା ଫିଲ୍ମ ଦେଖିଲେ ଆପଣମାନେ ଜାଣିବେ। ଅଶ୍ୱିନୀ ଭାଇଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ ବ୍ୟାକ୍ କ୍ୟାମେରା, ଅଶ୍ୱିନୀ ଭାଇ ଆମକୁ କହିଥିଲେ ଯେ ଆପଣ ବହୁତ ହସନ୍ତି, ହସଟା ବି ଟିକେ ନିଆରା, ଟିକେ ଟିକେ ଜାଣିବ। ନା ନା ନା, ମୁଁ ସେମିତି ହସିବିନି, ବହୁତ ବହୁତ ଜୋର ହସିଦିଏ। ସିନେମା ହଲ୍ରେ ବି ମୁଁ ଏମିତି ହସିଲେ ସାଙ୍ଗମାନେ ଉଠିକି ପଳାନ୍ତି, ତ ମୁଁ ବହୁତ ଜୋର ହସେ, ତ ଏବେ ଏମିତି ହସିବିନି। କିନ୍ତୁ ମୁଁ ଭାବୁଥିଲି ଏଇ ଫିଲ୍ମରେ ମୁଁ ଟିକେ ହସନ୍ତିନି, ଟିକେ ପ୍ୟାରସେ ବହୁତ ଜୋରସେ ହସି ମଜାକରେ, ବଟ୍ ସେ ଫିଲ୍ମରେ ଏତେ ଏତେ ଜିନିଷ ଅଛି, ସେଠି ହସ ବନ୍ଦ ହେଇଯିବ ଅଟୋମେଟିକଲି। ଆଚ୍ଛା, ଆଉ ଦର୍ଶକ ବନ୍ଧୁ ଗଲେ ହିଁ କହିବେ ସେ ହସିବେ ନା କାନ୍ଦିବେ, ସେଇଟା ତାଙ୍କ ଉପରେ। ଦିଦି ଗୋଟେ କଥା ପଚାରିବି, ଯେତେବେଳେ ତୁମେ ଟଲି ଉପରେ ଆମର ଚୌଧୁରୀ ବିକାଶ ଦାସ ସାର୍ ଶୋଇଛନ୍ତି, ଆପଣ ବର୍ଷା ହେଉଛି ପୁରା ଟାଣି ଟାଣିକି ଟଲିକି ପୁରା ନେଉଛନ୍ତି, କେମିତି କେତେ କଷ୍ଟ ଥିଲା ସେ ସମୟଟା, କେତେଥର ଟେକ୍ ନେଇଛୁ ସତ କଥା କହିବା? ଟେକ୍ ନେଇନୁ ଆମେ, ଟେକ୍ ନେଲେ ଆମେ ବର୍ଷା ହେଉଛି ଉପରୁ, ସେଠି ଯଦି ବାରମ୍ବାର ଟେକ୍ ନେବା, ସବୁଠୁ କଷ୍ଟ ମୋତେ ହେଇନି, ସବୁଠୁ କଷ୍ଟ ହେବ ମୋ ବାପାଙ୍କୁ ଯିଏ ପଛରେ ଶୋଇଛନ୍ତି। ତାଙ୍କୁ ଟ୍ରଲିରେ ଟାଣିକି ନେଉଛି ସିନା, ସିଏ ସିଧା ଶୋଇଛନ୍ତି, ଉପରେ ବର୍ଷା ତାଙ୍କୁ ଡାଇରେକ୍ଟ ମାଡ଼ ହେଉଛି, ତ ବେଶୀ କଷ୍ଟ ତାଙ୍କୁ ହେବ। ତେଣୁ ମୁଁ ଯଦି ସେଠି ବାରମ୍ବାର ଟେକ୍ ନେବି, ସେଠି ତାଙ୍କୁ ବେଶୀ କଷ୍ଟ ହେବ। ତେଣୁ ଏ ଟେକ୍ ତ ଆମେ ନେଇନୁ, ଟଚ୍ ଟେକ୍ ନେଇନୁ, ଅଶ୍ୱିନ କହିବେ ନିଶ୍ଚିନ୍ତ ଭାବରେ ଟେକ୍ ନେଇନି, କାମ କରୁଛନ୍ତି। ହଁ ହଁ, ମୁଁ ମିଛ କୁହେନି ବିଲକୁଲ, ମୁଁ ଚେଷ୍ଟା କରୁଛି ଟେକ୍ ନ ନେବା ପାଇଁ। କିନ୍ତୁ ମୋର ବେଶୀ ଟେନସନ୍ ଥିଲା ସାର୍ଙ୍କୁ ନେଇକି, ବିକାଶ ସାର୍ଙ୍କୁ ନେଇକି, ସିଏ ଠିକ୍ଠାକ୍ ଅଛନ୍ତି ନାହିଁ। ସେ ଯେତେବେଳେ ଆମର ଟିକେ ମାନେ କଟିଡ଼ ହେଉଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ଚା ପାଣି ଦିଆ ହେଉଥିଲା ଗରମ ଗରମ, କାହିଁକିନା କଣ୍ଟିନ୍ୟୁସ୍ଲି ସେ ବର୍ଷାରେ ଓଦା ହେଇଛନ୍ତି। ମୁଁ ତ ଓଦା ହେଉଛି କଣ୍ଟିନ୍ୟୁସ୍ଲି, ମୁଁ ତ ଓଦା ହେଇଚାଲିଛି, କିନ୍ତୁ ସିଏ ଓଦା ହେବାଟା ଆମ ପାଇଁ ଟିକେ ରିସ୍କି ଥିଲା। ବଟ୍ ହି ଇଜ୍ ଏ ଭେରି ଷ୍ଟ୍ରଙ୍ଗ ପର୍ସନ୍, ସେ ବହୁତ ଡେଡିକେଟେଡ୍, ବହୁତ ଡେଡିକେଟେଡ୍ ଚୌଧୁରୀ ବିକାଶ, ଆଉ ସେ ବହୁତ ଭଲ ଅଭିନେତା, ମୁଁ କହିଲେ ବି ସରିବନି, ମୁଁ କହିଲେ ଖରାପ ହେବ ବରଞ୍ଚ, କାହିଁକିନା ତାଙ୍କ ଅଭିନୟର କୌଣସି ମାନେ ନ କହିଲେ ସରେ। ଆଉ ଗୋଟେ କଥା ସତ କଥା କହିବ, ସିଏ ଟ୍ରେଲରରେ ଆମେ ଦେଖିକିରି ମାନେ ଆମକୁ ଇମୋସନାଲ୍ ହେଇଗଲୁ, ଆମେ ଏତେ ଇମୋସନାଲ୍ ହେଇଗଲୁ। ସିନେମାରେ ଯେତେବେଳେ ଚରିତ୍ର ତୁମେ ନିଭାଉଥିଲ, ସୀତା ଚରିତ୍ର, କେତେ କାନ୍ଦିଥିଲ ରିଅଲରେ? ସବୁଠୁ ଧନ୍ୟବାଦ ଦେବି ତୁମକୁ, ତୁମେ ଆକ୍ଚୁଆଲି ଗୀତ ଦେଖିଛ ଆଉ ସେଇଟାକୁ ଫିଲ୍ କରିପାରିଛ, ସେଇ ଆଉ ତୁମକୁ ଲାଗିଛି କି ମୁଁ ସେଇଟା ହୁଏତ ଅରିଜିନାଲି କାନ୍ଦିଛି। ଆଉ ନିଶ୍ଚିନ୍ତ ଭାବରେ ଗୋଟେ କଳାକାର ଯେତେବେଳେ ସେଇ ଅଭିନେତା ସେଇ କ୍ୟାରେକ୍ଟର ଭିତରେ ପଶିଯାଏ, ଫେକ୍ ଫେକ୍ ଆସୁ ଫେକ୍ ଲୁହ ବହିବନି, ଅଟୋମେଟିକଲି ଅରିଜିନାଲ ଲୁହ ହିଁ ବହିବ। ତେଣୁ ଅଭିନେତା ଅଭିନେତ୍ରୀ ହିସାବରେ, ଗୋଟେ କଳାକାର ହିସାବରେ ରିଏଲ୍ କରିବାକୁ ଚେଷ୍ଟା କରିଛି, ଏବେ ଦର୍ଶକମାନଙ୍କ ମନକୁ କେତେ ଦୂର ଛୁଇଁଛି ସେଇଟା ଦର୍ଶକମାନଙ୍କୁ ହିଁ କହିବେ। ଯେଉଁ ସୁଶାନ୍ତ ଭାଇଙ୍କ ସହିତ ଗୋଟେ ସିନ୍ଟା ଅଛି ଯେ ମୋର ରକ୍ତ ଦରକାର ରକ୍ତ, ଟିକେ ସେ ଡାଇଲଗ୍ଟା ଟିକେ ହେଇଯାଉ ନା? ସେଇଟା ସିଏ କହୁଛନ୍ତି କି ଏଇଠି ଆପଣ ତାଙ୍କୁ ଯେଉଁ ଅପିଲ୍ଟା କରୁଛନ୍ତି ସେଇ ଜିନିଷଟା ସେ କହୁଛନ୍ତି କି ଏଇଠି ବ୍ଲଡ୍ ଦରକାର ହୁଏ, ବ୍ଲଡ୍ ଦେଇପାରିବ, ସେଇଟା ସେ କହୁଛନ୍ତି। ତେଣୁ ସେଠି ମୁଁ କ'ଣ ଆନ୍ସର୍ ଦେଉଛି ସେ ଡାଇଲଗ୍ଟା ପରେ, ଆଉ କ'ଣ ହେଉଛି, ବ୍ଲଡ୍ ତାଙ୍କୁ ଦିଆହେଉଛି ନା ନାହିଁ, ଆଉ ବ୍ଲଡ୍ ଦେବା ପାଇଁ ଯେଉଁ କହୁଛନ୍ତି ତା ବଦଳରେ ସେ ଘଟଣାଟା କ'ଣ ଘଟିଯାଉଛି, ସେଇଟା ଆପଣ ଫିଲ୍ମ ଗଲେ ଦେଖିବେ। ଏଠି ସବୁ କହିଦେଲେ ତ ସବୁ ସସ୍ପେନ୍ସ କ୍ଲିୟର୍ ହେଇଯିବ। ଶେଷରେ ଦର୍ଶକଙ୍କୁ କ'ଣ କହିବେ, ସିନେମାକୁ ଏତେ ମାତ୍ରାରେ ମାନେ ଟ୍ରେଲର୍କୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି, ସିନେମାକୁ ତ ବହୁତ ମାତ୍ରାରେ ଭଲ ପାଇବା ମିଳିବ, କିନ୍ତୁ ସିନେମା ହଲ୍ରେ ଦର୍ଶକ ସିନେମା ବସିକି ଦେଖିବେ ତାପରେ ରିଭ୍ୟୁ ଦେବେ, ସେ ବିଷୟରେ ଦର୍ଶକଙ୍କୁ କ'ଣ? ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଫିଲ୍ମ ହଲ୍କୁ ଯିବି କି ନାହିଁ ସେଇଟା କମ୍ପ୍ଲିଟଲି ଆପଣମାନଙ୍କ ଡିସିସନ୍, କିନ୍ତୁ ଫିଲ୍ମ ହଲ୍କୁ ଆଶା କରୁଛି ଆପଣମାନେ ସହପରିବାର ସହିତ ଯାଆନ୍ତୁ, ଥରେ ଥରେ ଫିଲ୍ମଟି ଦେଖିବା ଦରକାର ନିହାତି, କାହିଁକିନା ଫିଲ୍ମଟି ଚାଷୀ ଭାଇମାନଙ୍କ ପାଇଁ ହେଇଛି। ଆଉ ସବୁବେଳେ ଯେଉଁ ଗୋଟେ କମ୍ପ୍ଲେନ୍ ଅଛି ଆମେ ଓଡ଼ିଆ ଫିଲ୍ମ ଦେଖିବୁନି, ଆମ ଓଡ଼ିଆ ଫିଲ୍ମ କପି ହେଉଛି, ଓଡ଼ିଆ ଫିଲ୍ମ, ମୁଁ ଏତେ କଥା ଜମା କହିବିନି, ସିଧା କହିବି ଆମ ମାଟିର କଥା ଆଜ୍ଞା, ଆମେ ଓଡ଼ିଆ ଫିଲ୍ମ ଦେଖିବା ଦରକାର ସମସ୍ତେ, ଥରେ ଥରେ ଆଟଲିଷ୍ଟ ଥରେ ଥରେ ଦେଖନ୍ତୁ, ଓଡ଼ିଆକୁ ନେଇକି ଗର୍ବ କରନ୍ତୁ କି ମୁଁ ଓଡ଼ିଆ, ଆମ ଓଡ଼ିଶାର ଫିଲ୍ମ ଏଇଟା, କାହିଁକିନା ଏ ଫିଲ୍ମରେ ଆପଣମାନଙ୍କ ସେ ସବୁ କଥା ଅଛି, ସେଇ ଗାଁ କଥା, ଆମ ଓଡ଼ିଶା କଥା, ଆମ ଓଡ଼ିଶା ଗୋ ଗ୍ରୀନ୍ ଯେଉଁ କୁହନ୍ତି ସବୁଜ ଓଡ଼ିଶା, ଆଣ୍ଡ ସେଇ ଖାଦ୍ୟ, ସେଇ ପାଣି ପବନ, ସେଇ ଝୁଲା, ସବୁକିଛି ଆପଣଙ୍କୁ ଏ ଫିଲ୍ମରେ ମିଳିବ। ତେଣୁ ଫିଲ୍ମ ସହ ପରିବାର ସହିତ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ ରହୁଛି, ନମସ୍କାର।